ଯାହା ହେଉ ଚାରି ପାଞ୍ଚ କେତେ କଦଳୀ ଫଳିଛି। କେମିତି ଖୋଜିଲେ କେତେ ଯେଉଁ ପଇସା ଆସିବ ସେଇ ପଇସାରେ ଭାବୁଛି ସ୍କୁଲ କ୍ୟାମ୍ପସଟା ପୁରା ସଫା କରିଦେବି ଆଉ। କ'ଣ କରିବା ଏମିତି ଦିନ ଦେଖିଲେ ଏ ଲୋକଗୁଡ଼ା ସବୁ ପୋଛି ଦେବେ। ପୂର୍ବଥର ବର୍ଷ ଠିଆ ହେଇଛି କଦଳୀ ନାହିଁ ରେ ବାପା, କ'ଣ କରିବି କହ। ଆଜି ହଗୁର ମାଇପ ଗଲା, କାଲିକୁ ଦେଖିବୁ ପଚର ମାଇପ ଆସିବ, କହିବ ମତେ ଦେ। ତାପରେ ପୁଣି କିଏ ଶୁଣିକି ଆସି କହିବ ତା ମାଇପ ନେଲା ମାନେ ମତେ ବି ଦେ। ବଡ଼ ଅଡ଼ୁଆ ଏ ବେପାର, କେମିତି ସମ୍ଭାଳିବି? ତ ସମ୍ଭାଳ। ଆରେ ଆଗରୁ ଚାଟଶାଳୀ ପଛେ ଥିଲା, ପିଲାମାନେ ଆସୁଥିଲେ ପାଠ ହିଁ ପଢ଼ୁଥିଲେ, ମାଷ୍ଟରମାନେ କେବଳ ପାଠ ହିଁ ପଢ଼ଉଥିଲେ, ତାପରେ ସିନା ପିଲାମାନେ ଯାଉଥିଲେ। ହେଲେ ଏବେ ଦେଖ ଯୁଗ ବଦଳୁଛି, ହେ ବେପାର ନଥିଲା। କ'ଣ କରିବା? ଏ ଆମ ମାଷ୍ଟ୍ରେ ନା କ'ଣ ଝାଡ଼ା ଦେଉଛନ୍ତି ନା କ'ଣ? ଆଉ ମାଷ୍ଟ୍ରେ କଦଳୀ ହେଇଛି ଦେଖିଲେ ନା ନାହିଁ? ଓହ ଜୋର ଲାଗିଲାଣି, କିଛି ବାଟ ଦିଶୁନି। ଏ ଲୋକ ଗୁଡ଼ା କଦଳୀ କଦଳୀ ହେଉ ମତେ ଝାଡ଼ା ବି ବସେଇ ଦେବେନି। ପ୍ରେସିଡେଣ୍ଟଙ୍କର ଦେହ ଖରାପ, କମିଟି ସଭ୍ୟମାନଙ୍କୁ ମିଟିଂ ଡାକି ମରିଗଲେ ବି କେହି ଆସୁନାହାନ୍ତି। ମାଷ୍ଟର କ'ଣ ହତର? କ'ଣ କରିବି? କଦଳୀ ହେଇଥିଲା ସ୍କୁଲ ବାଡ଼ିରେ, ମୁଁ ତାକୁ ବିକିବାକୁ ଆଣିଛି ଆଉ। ଏ ବାପା ନେଇଯା, ଏ ନାନୀ ନେଇଯା, ଏ ଝିଅ ନେଲୋ ଟିକେ କଦଳୀ ନେଇଯା, ଏ ମା ନେ ନେ କଦଳୀ ନେଇଯା ଲୋ। ନିଅ କଦଳୀ, ଯାଅ ବଦଳି, କଦଳୀ ଫେଣା ଟଙ୍କା 65, ତେଲ ଦେଇ ତାକୁ ଭାଜିବ ଭୋଜି, ପିଲା ଛୁଆ ସ୍ତ୍ରୀ ଦେବେ ସବୁ ଚାଟି, ହେ ନିଅ କଦଳୀ, ଯାଅ ଯାଅ ବଦଳି।